बंधु दर्शक बंधु माने एवं मोर समस्त चाष भाई भौणी मैंने जितकी धान पनीपरिया चाष कर समस्त भाई भौणी मान स्वागत करुच्ची आज एक नुआ वीडियो को नहीं। तो देखिए आज चाष मेडिसिन टी केमती व्यवहार करा जाए केमती तार काम दौची देखी बर्तमान देखी पारे एक्टिवसी ये एक्टिवसी टी देखिए एटार काम है बतई पर तो कि कम बर्तमान तक आम एक्सपेरिमेंट करके देखा केमती कौन काम कर तो दुटा गिलास मु पानी नहीं गली बर्तमान आम मेडिसिन टा एक्टिवसी पानी पकई दूसरी कटी ये देखी पारे सार पत्र से तो पानी रे भिजे नहीं जानी थे समस्त कौन घर अच्छे जान देखी खुले चिरे खंडे नहीं गली छिंडी बर्तमान खाली पानी रे भिजे देखिए भिजला नहीं भिजे भिजला नहीं देखते पारे पूरा माने भिजे पारे तो ये मेडिसिन दिया पानी बर्तमान दूसरी एक्टिवसी जो दिया है देखी पारे पूरा भिजगला पूरा भिजगला तो यार काम बतेबी मेडिसिन टा प्रथम तो जल्दी सार सहित दौर जो तुम 40 किलो भी सार दौर जो कियारी मेडिसिन टा किलो पिछा नहीं जो सारटा किलो पिछा नहीं जो 2 ରୁ 3 ml भितर 2 ml भी नेब जदि थर 40 किलो जगह तुम्हें 30 किलो सार नहीं कि मेडिसिन टा को 2 ml करदेव 60 ml दब 60 ml सार ml टा को प्रथम बाली 2 किलो खंडे बाली नहीं कि बाली अब 500 नहीं कि मेडिसिन टा को 60 ml को नहीं कि गुड़े दब गुड़े देगी से बाली टा को अब 500 टा को नहीं कि सार रे मिसई दब मिसई घाटिला पर कि ताकू निहाती और 7 ରୁ 8 घंटा भितर रखीदेव गुड़े रखीदेव से भेदीज सार सहित नहीं ताकू जमी पक रुआ स्टार्टिंग रू हो रुआ पर भी हो रुआ बड़े जदि दिज्व ताहले एटा रुआ पर पुणी ये मेडिसिन टा सांगे मिसेक मारे पड़ो स्प्रे आकार देखिए एक्टिव जाए एवं एक्टिवेट दुईटा जाक नहीं मिसे देवा पड़ो एटा देवा पड़ो 15 लीटर ड्राम रे 20 ml आटा देवा पड़ो 7 ରୁ 10 ml 7 नहीं पार कि 10 नहीं पार तो 7 धरा जाए जना पड़ो ना देला ठीक तो 10 ही नेवाटा बेटर तो कि नहीं कि दुईटा जाक स्प्रे करा स्प्रे करके एटा गछ 15 ରୁ 20 दिन है द्वितीय थर दि आउ थे दिज्व स्प्रे आकार
କେତେବେଳେ ଦିଆଯିବ ଗଛ ଯେତେବେଳେ ଫୁଲ ଫଳ ହେଲା ବେଳେ ଏହା ଦୁଇଟା ଯାକକୁ ମିଶାଇକି ମରାଯିବ। ସେତେବେଳେ ବି ଫୁଲ ଫଳ ଧରିବା ଆଗରୁ ଦେଇକି ତାକୁ ଆଉ ଥରେ ସିଞ୍ଚନ କରିବ। ଦେଖିବ ଧୀରେ ଧୀରେ ଗଛ ପ୍ରଥମ ଷ୍ଟାର୍ଟିଂରୁ ହିଁ ସାର ଦେଲା ପରଠୁ ଗଛ ହପ୍ତା ଭିତରେ ହିଁ ଗଛ ଗ୍ରୋ ହେବାର ଦେଖିପାରିବ, ମାନେ ବଢ଼ିବା ପ୍ରଥମରୁ ହିଁ ଜାଣିପାରିବ ଗଛ କେମିତି ଖାଲି ସାର ଦେଇକି କେମିତି ଗଛ ହେଉଛି, ଆଉ ଏ ମେଡ଼ିସିନଟା ମିଶାଇକି ସାରରେ ମିଶାଇକି ପକାଇଲା ପରେ ଗଛ କେମିତି ହେଉଛି ଦେଖିଲେ ଜାଣିପାରିବ। ଧାନ ଗଛ ବା କୌଣସି ପରିବାରରେ ପନିପରିବାରେ ବି ହେବ। ତାପରେ ଏଇଟାର କାମ ହେଲା ଫଳଟାକୁ ଲାଷ୍ଟ ଫଳ ପର୍ଯ୍ୟନ୍ତ ଫଳଟାକୁ ବଡ଼ ବଡ଼ କରିବ, ଛୋଟ ରହିବନି। ଲାଷ୍ଟ ମୁଣ୍ଡି ଫଳଟା ଛୋଟ ହେଇଯାଏ ତ ଇଏ ଛୋଟ କରିବ। ଆଉ ଏହାର କାମ ହେଲା, ଆଉ ଇଏ ଫୁଲ ବି ଝଡ଼େଇତେ ଦେବ ନାହିଁ। ଏହାର କାମ ହେଲା ମାଟିକୁ ଉର୍ବର କରିବା ଏବଂ ବସିର କାମ ମାଟିକୁ ହାଲକା କରିବା। ଯଦି ପଢ଼ାରେ ଯଦି ତୁମେ ପକାଉଛ, ପଢ଼ା ଯେଉଁ ଆମେ ଉପାଡ଼ିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଇଯାଉଛି ପଢ଼ା, ତ ସେତେବେଳେ ଏଟାକୁ ସେଇ 15 ଲିଟର ପାଣିରେ 10 ml କି 7 କି 10 ml ଭିତରେ ନେଇକି ତାକୁ ସ୍ପ୍ରେ କରିବା। ସ୍ପ୍ରେ କଲା ପରେ 2 ଦିନ ପରେ ପଡ଼ା ଟାଣା ହେବ, ଉପଡ଼ା ହେବ। ଦେଖିବ ସେ ମାଟିଟାକୁ ପୁରା ହାଲକା କରିଦେଇଥିବ, ଯାହାଦ୍ୱାରା କି ଚେର ଛିଡ଼ିବ ନାହିଁ। ଯେତେ ପଡ଼ା ଉପାଡ଼ିଲେ ଚେର ଛିଡ଼ିବ ନାହିଁ। ଆଉ ଦ୍ୱିତୀୟରେ ତ ଏ ଧାନ ଗଛ ଚେର ଏଇ ସାର ସହିତ ଦେବାକୁ ପଡ଼ୁଛି, ସ୍ପ୍ରେ ଆକାରରେ ଦେବାକୁ ପଡ଼ୁଛି। ଏମିତି ଆକାରରେ ତୁମେ ପନିପରିବାରେ ବି ଦେଇପାର, ବଢ଼ିଆ ରେଜଲ୍ଟ ଆସିବ। ଆସୁଛି ମଧ୍ୟ, ଆମେ ଦେଇକରି ଦେଖିଛୁ ଧାନ ଗଛରେ। ବର୍ତ୍ତମାନ ଏଇ ଝୁଡ଼ଙ୍ଗ ଚାଷ କରାହେଇଛି, ଜହ୍ନି ଚାଷ କରାହେଇଛି, ସେଥିରେ ମଧ୍ୟ ଏ ଦୁଇଟା ଯାକ ଆମେ ଦେଇଛୁ। ବଢ଼ିଆ ଗଛ ହେଇଛି, ଫଳ ବି ବଢ଼ିଆ ହେଉଛି। ଆମେ 2-3 ଥର ଖଣ୍ଡେ ତୋଳିକି ଖାଇସାରିଲୁଣି ଜହ୍ନି। ଝୁଡ଼ଙ୍ଗ ତ ପଡ଼ିନାହିଁ, ସେଟା ରାଞ୍ଜ ବାଲା ଝୁଡ଼ଙ୍ଗ। ଆଉ ଏଇ ଅକ୍ଟିବସିଟାକୁ ଯଦି 4-5 ବର୍ଷ ଯଦି ୟୁଜ୍ କଲ କି ବ୍ୟବହାର କଲ ସାର ସହିତ କି ସ୍ପ୍ରେ ଆକାରରେ, ଇଏ ଚାଷ ଜମିକୁ ଆଗ ଯେମିତି ଥିଲା ଜମି ସେମିତି ବଦଳେଇ ଦେଇପାରିବ, ତା ଗ୍ୟାରେଣ୍ଟି ଅଛି। ଏ ଜିନିଷ ପ୍ରାୟ ମିଳୁଛି ଅଧିକା DP ସେଣ୍ଟର ଦ୍ୱାରା ମିଳୁଛି, ମାନେ ଦୋକାନରେ। ଆଉ ତାର ରେଟ୍ ତ ଏଠି ଲେଖା ହେଇଛି 142 ଟଙ୍କା MRP, 142 ଟଙ୍କା। ପାଖରେ ଦେଖାଯାଉନି, ହାଲକା ହାଲକା ଦେଖାଯାଉଛି। ଡିସକାଉଣ୍ଟ ହେଇକି କମରେ ମିଳିବ। ପାଖରେ ଏଇଟା ଗୋଟିଏ ମିଳିବ ନାହିଁ, 3ଟି ସେଟ୍ ମିଳିବ। 400 କେତେ ଟଙ୍କା ପଡ଼ିବ, 426 ନା କେତେ ଟଙ୍କା ପଡ଼ିବ। ଆଉ ଏଟା ବି ସେଟ୍ ମିଳିବ 3ଟା ଯାକ। ଏଟା ଟିକେ ଅଧିକା ଟିକେ ରେଟ୍ ରହୁଛି। MRPଟା ତ ଲେଖା ଯାଇଥିଲା, ଲିଭି ହେଇଛି, ଦେଖାଯାଉନି। ତ ଏଟା ବି ହେଇ 400 ଉପରେ ହିଁ ପଡ଼ୁଛି, 2ଟା ଯାକ ମେଡ଼ିସିନ୍। ଆକ୍ଟିଭ୍ 8 ଏବଂ ଆକ୍ଟିଭ୍ 7। ଏଟାର ଠିପିଟା ଟିକେ ଶାଗୁଆ ଅଛି, ଦେଖୁଥିବେ। ଏଟାର ଧଳା ଅଛି। ଆକ୍ଟିଭ୍ 8ର ଏଟା ଶାଗୁଆ ଅଛି, ଏଟା ଧଳା। ସ୍ପ୍ରାଇମେଟ୍ କରିକି ମୁଁ ଦେଖେଇଲି ବି, ଦେଖିକି ଜାଣିପାରୁଥିବେ। ଆଉ ଏଇ ମେଡ଼ିସିନଟା ଆଉ ଗୋଟେ କାମରେ ଆସିବ, ଯଦି ପୋକ ଜୋକ ଯଦି ଜମିରେ ଲାଗିଗଲେ, ତ ଏଇ ମେଡ଼ିସିନଟାକୁ ନେଇକି ସାଙ୍ଗରେ ସ୍ପ୍ରେ କରିଥାଏ। ମାନେ ପୋକ ଯଦି ଲାଗିଛି ଜମିରେ, ଧାନରେ, ତ ପୋକ ମେଡ଼ିସିନ ଆଣିବ ଦୋକାନରୁ ଯାଇକି, ଆଉ ଏଇ ମେଡ଼ିସିନଟାକୁ 2ଟା ଯାକ ମିଶାଇକି ମାରିବ। ତ କି ହେବ କି ଏଟା ମେଡ଼ିସିନଟା ଲିକ୍ୱିଡ଼ଟା, ମାନେ ଅଠା ଭଳିଆ ମେଡ଼ିସିନଟା। ତ ଏଟା ଯଦି ମିଶାଇକି ମାରୁଛ, ସେ ଧାନ ଗଛର ପୁରା ଲଟକାଇ ଦେବ ମେଡ଼ିସିନଟାକୁ, ଯାହାଦ୍ୱାରା କି ସେ ପୋକ ମରିବ ହିଁ ମରିବ, ଗ୍ୟାରେଣ୍ଟି ମରିବ। ଏବଂ ମାନେ ସେ ଔଷଧ ମେଡ଼ିସିନଟାକୁ, ପୋକମରା ମେଡ଼ିସିନଟାକୁ କାମରେ ପୁରା 100% କାମରେ ଲଗାଇବ। ନେଇକି ତାକୁ ଠିକ୍ ଜାଗାରେ ପହଞ୍ଚାଇ ପାରିବ। ଏହା ହେଲା ତାର କାମ।
ଏମିତି ତାର ବହୁତ ପ୍ରକାର କାମ ଅଛି, ଯେମିତି ମାଟିକୁ ହାଲକା କରିବା କି ଗଛକୁ ଭଲ ଗ୍ରୋ କରିବା। ଗଛ ଯଦି ଫିଙ୍କା ମାରୁନି, ଫିଙ୍କା ମାରିବ ହପ୍ତେ ଭିତରେ। ଯଦି ସାର ସାଙ୍ଗେ ପକେଇକି ଦେଖିଲା ପରେ ତୁମେ ଜାଣିପାରିବ, ଦେଖିବ ଗଛ। ମୁଁ ଦେଖିକି ପୁରା ତା ରେଜଲ୍ଟ ପାଇସାରିଛି। ସେଥିପାଇଁ ମୁଁ ଆଜି ତୁମମାନଙ୍କୁ ଦେଖାଉଛି। ଦେଖି ଯଦି ଭଲ ଲାଗେ ମୋ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ତୁମକୁ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ଘର ଭିତରେ ମୋ ଭିଡ଼ିଓ କରିବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଏବଂ ଏତେ ବି ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏବେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ଗୋଟେ କରୁନାହାନ୍ତି, କମେଣ୍ଟ ବି କିଛି କରୁନାହାନ୍ତି। ତ ନିଶ୍ଚୟ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଭାବରେ ଲାଇକ୍ ଟିକେ କରିବେ, ଯାହାଦ୍ୱାରା କି ମୋତେ ଖୁସି ଲାଗିବ। ମୁଁ ଆଗକୁ ଆହୁରି ଏମିତି ଭିଡ଼ିଓ ମୁଁ ନେଇ ଆଣିବି। ଆହୁରି ବହୁତ କିଛି ଜିନିଷ ଅଛି ଆପଣମାନଙ୍କୁ ଦେଖେଇବି। ତ ଦେଖିବାକୁ ଜମାରୁ ଭୁଲିବନି। ଥ୍ୟାଙ୍କ ୟୁ ସବୁ ଓଡ଼ିଶାବାସୀଙ୍କୁ ଏବଂ ଜୟ ଜଗନ୍ନାଥ।